ଦାବି ପୂରଣ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। 500ରୁ ଉର୍ଦ୍ଧ୍ୱ ଦିନରେ ପହଞ୍ଚିବା ଏ ସଂଗ୍ରାମ ରାଜ୍ୟବାସୀଙ୍କୁ ଜାଗ୍ରତ କରିଛି। ସବୁଠି ପ୍ରତିଦିନ କଳାପତାକା ଅଭିଯାନ ଚାଲିଛି। ଆଗକୁ ବି ଏହା ଚାଲିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଓଡ଼ିଆରେ ଓଡ଼ିଶାର ଶାସନ ଖିଲାପକାରୀଙ୍କୁ ଦଣ୍ଡବିଧାନ ପାଇଁ ଆବଶ୍ୟକ ଆଇନ ପ୍ରଣୟନ ଦାବିରେ ଭାଷା ଆନ୍ଦୋଳନ ଓଡ଼ିଶା ପକ୍ଷରୁ ଚାଲିଥିବା କଳାପତାକା ଅଭିଯାନ 2 ବର୍ଷରେ ପଦାର୍ପଣ କରିଛି। ଗୁରୁବାର ପୂର୍ବାହ୍ନରେ ହୋଟେଲ କେଶରୀଠାରେ ଅନୁଷ୍ଠିତ ଉତ୍ସବରେ ଅସ୍ତ୍ର ସ୍ୱରୂପ ମୁଖପତ୍ରକୁ ଲୋକାର୍ପିତ କରିଛି ଭାଷା ଆନ୍ଦୋଳନ ଓଡ଼ିଶା। ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ, ଶତ୍ରୁ ଖୋଜନ୍ତୁ, ସଂଗ୍ରାମ କରନ୍ତୁ, ଭାଷାକୁ ନିର୍ବାଚନ ମୁଖ୍ୟ ପ୍ରସଙ୍ଗ କରନ୍ତୁ। ପ୍ରାରମ୍ଭରେ ସ୍ୱାଗତ ଭାଷଣ ଦେଇଥିଲେ ପବିତ୍ର ମହାରଥୀ। ଭାଷା ଆନ୍ଦୋଳନ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଟ୍ଟନାୟକ ନିଜ ବକ୍ତବ୍ୟରେ ଭାଷାକୁ ନେଇ କେଉଁ ସମୟରେ କିଭଳି ସମସ୍ୟା ରାଜ୍ୟରେ ହୋଇଛି, ତାକୁ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମରେ ବହୁ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ସହିତ ମିଡିଆର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଜାନକୀଶ ବଡ଼ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶାରଦା ପ୍ରସାଦ ମହାପାତ୍ର।